ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ନାବାଳିକା ଏହି ଦୁଇ ଭଉଣୀ। ଖାଇବା ପିଇବା କେମିତି କରୁଛ ମା? ଯେତିକି ଲୋକ ଅଛନ୍ତି ଦଉଛନ୍ତି ଖାଉଛୁ। ପ୍ରଥମେ ବାପା ଓ ପରେ ମାଆକୁ ହରାଇ ଯେଉଁଣ୍ଡ ହୋଇଯାଇଥିବା 7 ବର୍ଷର ମମତା ଓ 11 ବର୍ଷର ନନ୍ଦିନୀ ଭାଇକୁ ହରାଇ ପାଲଟି ଯାଇଛନ୍ତି ଜଡ଼। ଆଖିରୁ ଶୁଖିଯାଇଛି ଲୁହ। ଏତେ ବଡ଼ ଦୁଃଖରେ ନିର୍ବାକ ପାଲଟି ଯାଇଛନ୍ତି କୁନି ଦୁଇ ଭଉଣୀ। ଦିନେ ବାପା ମା ଓ ଭାଇକୁ ନେଇ ତାଙ୍କର ମଧ୍ୟ ଥିଲା ଏକ ହସ ଖୁସିର ଘର। ଆଜି ଏସବୁ ସେମାନଙ୍କ ପାଇଁ ଖୁସିର ଅତୀତ। ଦୁଃଖର ପାହାଡ଼ ଭିତରେ ଚାପି ହୋଇ 7 ବର୍ଷର ସାନ ଭଉଣୀ ମମତା ସିଂଙ୍କ ପାଇଁ ମା ସାଜିଛି 11 ବର୍ଷର ବଡ଼ ଭଉଣୀ ନନ୍ଦିନୀ। ନନ୍ଦିନୀର ଇଚ୍ଛା, ଯେତେ କଷ୍ଟ ହେଉ ପଛେ ମୋତେ ସାନ ଭଉଣୀ ମମତାକୁ ମଣିଷ କରିବ, ଏ ଗୋଟିଏ ନିଶା ନେଇ ନନ୍ଦିନୀ ଏବେ ମସ୍କୁଲ। ନିଜର ପାଠପଢ଼ାରେ ଡୋରି ବାନ୍ଧି ସାନ ଭଉଣୀର ପଢ଼ିବାକୁ ଦେଉଛି ପ୍ରାଥମିକତା। ମାନି ନେଇଛି ବାପା ମା ନାହାନ୍ତି ଯେତେବେଳେ, ସେତେବେଳେ ତ ସାନ ଭଉଣୀ ପାଇଁ ତାର ପୁଣି ରହିଛି କର୍ତ୍ତବ୍ୟ। ବାପା ମା ହବ, ଆମେ ତ ଜାଣିନୁ ଛୋଟ ବେଳୁ ମରିଯାଇଛନ୍ତି, ଆମେ କ'ଣ କ'ଣ ଆମେ ତ ଜାଣିନଥିଲୁ। ସେତେବେଳେ ଆମ ଚାଲାକ ନଥିଲା, ଛୋଟ ବେଳୁ ଆମକୁ ଛାଡ଼ି ଦେଇକି ଯିବେ ବୋଲି ଆମେ ଜାଣିନଥିଲୁ। ଭାଇ ଆମକୁ ତ ଛୋଟବେଳୁ ପୋଷୁଥିଲା, ସିଏ ହିଁ ଆମ ବାପା ମା ଥିଲା। ଏବେ ସାଇ ପଡ଼ିଶା ଅଛନ୍ତି, ସାଇ ପଡ଼ିଶା ଆମକୁ ଦେଉଛନ୍ତି, ଆମେ ରୋଷେଇ କରିକି ଖାଉଛୁ। ସିଏ ହେଲେ ମୋ ଭଉଣୀଟା କ'ଣ କରିବି ଏବେ, ଯିଏ ଖାଇତେ ଦେଲେ ଦେବେ ନହେଲେ ନାହିଁ। ମୁଁ ତ ପାଠ ପଢ଼ିଲିନି, ଭଉଣୀ କହିଲେ ତ ଭଲ ମଣିଷ କରିବି ଖଟିକି। ନାଇଁ ଏଠି ନାହିଁ ପାଣି ନାହିଁ, ଏଇ ଆମେ ଛୋଟ ନଈରୁ ନେଇକି ଆଉଛୁ, ଅସନା ପାଣି ବି ପିଉଛୁ। ଭାଇ ରାତିରେ କ'ଣ ହେଲା କ'ଣ ନାହିଁ, ଆମେ ଭାତ ଖାଇକିନା ଶୋଇପଡ଼ିଲୁ, ସକାଳେ ଉଠିଲେ ଦେଖିଲା ବେଳକୁ ଏମିତି ସେମିତି ହେଇଛି। ବେଲା ବାସନ ଟିକେ ଧୋଇ ଦେଉଛି, ଏତିକି ସବୁ କଥା ନାନୀ ବୁଝୁଛନ୍ତି। ଖାଇବା ପିଇବା କେମିତି କରୁଛ ମା? ଯେତିକି ଲୋକ ଅଛନ୍ତି ଦେଉଛନ୍ତି ଖାଉଛୁ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ମମତା ଆଉ ନନ୍ଦିନୀ। ମଞ୍ଜେଶ୍ୱର ଦାରାସିଂହା ଦୋମୁହାଁ ବସ୍ତିର ବଖୁରିଆ ଭଙ୍ଗା ଘରେ ବିତୁଛି ସେମାନଙ୍କ ଦୁଃଖର ସମୟ। ଅଧା ଗଢ଼ା ଏହି ଛୋଟ ଘରେ ହୋଇନାହିଁ ଛାଉଣି, ଖଣ୍ଡିଏ ଦଦରା ଟିଣ କବାଟ ଭାବେ ବ୍ୟବହୃତ ହେଉଥିବା ବେଳେ ମଥାନ ଉପରେ ଢଙ୍କା ଯାଇଛି ପଲିଥିନ। ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘରେ ବିଜୁଳି ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ଦୂରରେ ଥିବା ଖୋଲା ଉତ୍ସରୁ ପାଣି ଆଣି ସାରବାର କରୁଛନ୍ତି ଦୁଇ ଭଉଣୀ। ଏଭଳି ଭାବେ ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ କରୁଛନ୍ତି ପ୍ରୟାସ। ସାନ ଭଉଣୀର ଯତ୍ନ ନେବା ସହିତ ରୋଷେଇ କରି ଖାଇବାକୁ ଦେଉଛି ବଡ଼ ଭଉଣୀ ନନ୍ଦିନୀ। ଅବେଳରେ ବାପା ମା ଓ ଭାଇ ଚାଲିଯିବା ପରେ ଏଭଳି ଦୁଃଖ ପିଲାଙ୍କ ମୁଣ୍ଡରେ ପଡ଼ିଥିବା କହିଛନ୍ତି ପଡ଼ୋଶୀ। କ'ଣ ଦରକାର, ତାଙ୍କ ଘର ତ ଭାଙ୍ଗି ଯାଇଛି, ଚାଳ ଘର ଝୁରି କରୁଥିଲା, ଆଉ ତା ଭାଇ ତ ଚାଲିଗଲା, ସେମାନେ କେମିତି ଚଳିବେ? ତମେମାନେ ଯାହା କରିବା କଥା କରିବେ ତାଙ୍କ ପାଇଁ। ଅପ୍ରମିତ ଦୁଃଖକୁ ଛାତିରେ ଜାବୁଡ଼ି ଧରି ନାବାଳିକା ନନ୍ଦିନୀ ତାର ସାନ ଭଉଣୀ ପାଇଁ ଯେତିକି ଦାୟିତ୍ୱ ନେଇଛି ତାହା ସୃଷ୍ଟି କରିଛି ବିରଳତମ ଉଦାହରଣ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।